हेलो हाय नमस्कार जय जगन्नाथ यहाँ है सुमन चैनल फास्ट टाइम जे मु वीडियो स्टार्ट करुँची काल तो श्रावण मास स्टार्ट हो तो काल आईस खाई हेनी से आज लास्ट टाइम सब सांग मैंने भाई मैंने मिसिकी गोटा आईस भोजी करुचु चलते देखिया केमती कौन करुँच देखिया कौन कर कुकुड़ा मोर आब कुकुड़ा ओहो छाट पिटी गला एम सुमन भाई कुकुड़ा को काटे कुकुड़ा कटा जीव गोड़ दुटा काटिले सुमन भाई को चैनल को एमती लाइक कमेंट शेयर सब्सक्राइब करो एमती मजादार वीडियो देखा लगी शक्ति वीडियोटा देखेबू शक्ति देख तो बाहर तू चिकेन जो काटू आमको डाकी देव आम काटू ब्लडा जमा कटा सरीवा सरजा अल्प रहा आ गोटे हाँ कटा सरीगला सरला बेड़ा धुआ धुई हो कटा सरला सिक्रेट ब्रोकर फाइनाली कुकुड़ा को पूरा काटी देले हाँ हम सहित खेलुला मारी लोकटी महाशय निर्लज कबड़ा हस बर्तमान प्याज कटा चली टे पर 10-15 मिनट पर रोषे स्टार्ट हो देखो कमी प्याज कटा चली अदा के आसिले मैंने अदा धरिकी बर्तमान टमाटो कटा चली बर्तमान प्याज पहला तेल रे कौन पानी टे बसला पड़ा प्याज कलर के चेंज है चले दवा ठीक है न शिखले हम चलो स्पॉन्सर बाय मिस्टर सुमन स्पॉन्सर कर सुमन
ଅଦା ରସୁଣ ପେଷ୍ଟଟା ପଡ଼ଗଲା ପିଆଜ ପୁରା ଗରମ ଟିକେ ତେଲ ପକେଇଦେବୁ ତେଲ ଆଉ ଟିକେ ପୁଅ ପିଲାମାନେ ଟିକେ ତେଲ ଫେଲ ନହେଲେ ଭଲ ଲାଗିବନି ତା ମସଲା ଆଜି ଚିକେନ କାଟୁ କାଟୁ ହାତ କାଟି ଦେଇଛନ୍ତି ସୁମନ ହାତଟା ଟିକେ ଦେଖିଦେଲା ଗୋଟେ ଖୁସି କି ଦୁଃଖ ଦୁଃଖ ଦେଖୁଥିବ ପ୍ଲିଜ୍ କମେଣ୍ଟ କରିବ ନା ନା ତୁ ଆଉ କହନି ଏଠି ତ ଦୋସ୍ତ ଏମିତିଆ ସେମିତି ଆଉ କାହାକୁ ମିଳିବନି ଯିଏ ଭଳି ଚିକେନ କରୁଛି ଲାଜ କରୁଛି ଛୁଆଟେ ଲାଜ ଏବେ ଆସିଲା ତମେ ତ ଲାଜ କରୁଛୁ ଝିଅ ଏଇଟା ତ ଲାଜ କରୁଛି ତମାନଙ୍କୁ ସବୁ ଇଏ ରାଣ କଲୁ ରୁମ୍ ରାଣ ଯାହା ଭାଉଜ ଆମର ଭାରି ଖୁସି ହବ ରୋଷେଇ କରିବା ପାଇଁ ଟେନସନ୍ ହିଁ ରହିବନି ଆଉ କ'ଣ ଦୁଃଖ ରହିବ ଆଉ ତ କିଛି ଦୁଃଖ ନାହିଁ ଆଉ ବର୍ତ୍ତମାନ ମସଲାର କଲର୍ ଆସିଗଲାଣି ସୁମନର ବି କଲର୍ ଚେଞ୍ଜ ହେଇସାରିଲାଣି ଶ୍ରାବଣ ମାସ ସରିଯିବ ତ ଆଇଁଷ ଶ୍ରାବଣ ମାସ ଷ୍ଟାର୍ଟ ହବ ହଁ ମ ଷ୍ଟାର୍ଟ ହବ ତ ପୁଣି ନେଇ ବେଳକୁ ଏଇଭଳିଆ ହବ ଭିଡ଼ିଓ ଆଉ ଆଇଁଷ ତ ଶ୍ରାବଣ ମାସ 2 ମାସ ପରେ ଏଥର ଖିଆକୁ ହିଁ ନାହିଁ ମସଲା କଲର୍ଟା ଦେଖିଛେ ଟିକେ ଗ୍ୟାସ୍ ପଇସା ଯୋଗ ବୋଲେ କାଚରେ ବାସ୍ କେମିତି ହେଲା ବେଶୀ ନାହିଁ ପକେଇବା ଭାତ ପୁରା ରେଡ଼ି ଭାତ ପୁରା କେରକେରା ବର୍ତ୍ତମାନ ମସଲା ପଇଲା ଲଙ୍କା ଗୁଣ୍ଡ ଟିକେ ଟିକେ ପକା ଟିକେ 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 ରାଗ ହବ ରାଗ ହଉ ଆଜି ଆଜି ଦେଖିଲା ଖାଇବ ବର୍ତ୍ତମାନ ଚିକେନ ମସଲାରେ ପଡ଼ିବା ପାଇଁ ପୁରା ରେଡି ଆଉ ଏ ମସଲା ପଡ଼ିବା ରେଡି ମସଲା ପରେ ଚିକେନ ସବୁ ପଡ଼ିକି ମିଶା ହେବେ ଚିକେନଟା କାନ୍ଦୁଥିବ ଆଜି ଭାଜି ତ କେଉଁ ଭଳିଆ ମଣିଷ ଭାବରେ ପଡ଼ିଲି କଲ ଲୋକ ନା ମାରିବ କୁକୁଡ଼ାକୁ ମାରିଲି ମୁଁ କାଟିଲା ଇଏ ପକେଇଲା ବି ଇଏ ଖାଇବେ 4 ଜଣ ବର୍ତ୍ତମାନ କୁକୁଡ଼ାକୁ ମସଲାରେ ଲେପ କରାଯାଉଛି ଆଜି କୁକୁଡ଼ା ମନେ ମନେ ଭାବୁଥିବ ଶଳା କେଉଁ ଭଳି ଲୋକଙ୍କ ହାତରେ ପଇଲି କେଉଁ ଭଳି ମୋତେ ମାଇଲେ କେଉଁ ଭଳି କଷିବେ ଆଉ ତା ଆତ୍ମା ଭାବୁଥିବ ସେ ତ ନାହିଁ ଦୁନିଆରେ ତା ବଡ଼ିଟା ଯେ ବର୍ତ୍ତମାନ ଗେମ୍ ଖେଳି ଦେଖ କେଉଁ ଭଳିଆ ଚିକେନଟା ହେଇଛି ଆଜିକାଲି ଭାଜ ଉପରେ ଟପିକଟା ଆଜି ଭାଉଜ ସତୀ ଭାଉଜଙ୍କ ଟେନସନ୍ ନାହିଁ ନା ହେଇଟା ଭାଉଜ କମେଣ୍ଟରେ ଟିକେ ହଉ କରିଦେବ ହସିଦେବ ଟିକେ ଆମେ ଜାଣିବୁ କି ନା ତମେ ହିଁ ଆମ ଭାଉଜ ହବ ଯିଏ ତ ଭାଉଜ ଆଉ ଭାଉଜ ଚିକେନ ପୁରା କେରକେରା ଗୁଣ୍ଡ ମସଲା ଏଇଟା କ'ଣ ଚିକେନ ମସଲା ପଇଲା ଗରମ ମସଲା ପଇଲା ରୋଷେଇ କରି ଶିଖିନା ବୋଲି ମସଲା କ'ଣ ନାଇଁ ବା ଓ ଇନ୍ସୁରାନ୍ସ ଲାଗୁଛି ରେଡ଼ି ଏପଟେ ପୁଣି ମିଥୁନ ଭାଇ ଘର କ'ଣ କ'ଣ ଦେଇଛନ୍ତି ସେଇଟା ସବୁ ମିକ୍ସ କରି ଖାଇଦେବା ଆଜି ହେଇଗଲା କ'ଣ ଚିକେନ ଇଜ୍ ଅଲସୋ ରେଡ଼ି ବାରିପଟକୁ ଆସ ଯିବା ବାରିପଟକୁ ସେତେବେଳେ ଦେଖୁଥିଲେ ସୁମନ ଆମର ରୋଷେଇ କରୁଥିଲା ଏବେ ସୁମନ ବାଢ଼ିବା ପାଇଁ ପୁରା ପ୍ରସ୍ତୁତି ଧନିଆ ପତ୍ରଟା ମନେ ନାହିଁ ଆକ୍ଚୁଆଲି ସୁମନର ମୋର ଏତେ ଆଉ ଆଣିନୁ ସମସ୍ତଙ୍କ ପ୍ଲେଟ୍ରେ ରାଇସ୍ ପଡ଼ିଲା ଲୁଣଟା ଗଳା ଏତେ ଦୂରରେ ରଖ ଦୂରରେ ରଖୁନୁ ପଡ଼ିଯିବ ହଁ ଥୋ ପାକେଇକିନି ଏଇଟା ଆଣେ ଲୁଣଟା ଖାଲି ଆଣେ ଲୁଣଟା ଦେଖେ ଗୋଟେ ଏଇ ଚୌପତିଟା ନାଇଁ ସେଇଟା ଲୁଣଟା ଅଛି ସେଥିରେ ଆଡ଼େ ବାଡ଼ି କାମ କରିବା ପାଇଁ ଠକ କାମ ଠକ ଖାଅ ଖାଅ କେମିତି ହେଇଛି ଟେଷ୍ଟ କୁହ 1 ନମ୍ବର ଖାଇ କହିଥିଲି
ବାସ୍ନାରୁ ଆଉ ଖାଅ କି ଲାଗୁଛି ଖାଉଛୁ କ'ଣ ଖୁସିରେ ଖା ଲାଜ କରନି ଜମା କି ଲାଗୁଛି ବଢିଆ ଏଇଟା ଏଇଠି ରଖୁଛୁ ଏପଟେ ଥିଲେ ହବନି ଭଲ ଲାଗୁଛି ତ ତୁ ଖାଉନୁ କି ଲାଗୁଛି ମତେ ଦିଅ କେମିତି କହ ତୁ ଆଉ ଖା ମ ଶୁଣା ନା ନେଇ ଭିତରେ ଆଳୁ ଦିଆ ହବର ଖାଉନି ମୁଣ୍ଡ ନେଇ ଯାଉ ଏଇଟା ଆଳୁ ସରି ଏଇଟା ଚିକେନ ଟା ଆଳୁ ଏ ଯୋ ସରି ଲୁଣ ଶଳା ତ ଆଜି 3ଟା ଆଳୁ ଦେଇ ଅଛି ଏରା ଯାଇ ମତେ ପୁଣି ଦିଶୁଛି ରେ ଖାଉନୁ ବେ କିରା ଆଳଟା ସିଝିନି କିନି ରେ ମୋଲା ଆଜି ନୁହେଁ ଆଜି ନା ଆଜି ଲେଟ୍ ହେଇଗଲା ଏଇ ଯୋଉ ସୁମନର ଅଫିସିଆଲ କାମ ଟିକେ ଡାକି ରହୁନି ପକେଇଲାଣି ରେ ପୁଅ ନା ଏଟା ତାଙ୍କର ଏଇଠୁ ଯିବା ସୁମନର ଅଫିସିଆଲ କାମ ଟିକେ ଥିଲା ଯେ ବେକାର ଅଧଘଣ୍ଟେ ଠିଆ ହେଇଗଲି ନା ଶୁଣ ଖା ଭାଉଜ ଦେଖିନି କହିବ କେମିତି ଲାଗୁଛି ଆମେ କହିବା ନା ସେ କୋଉ ଭାଉଜ କହିବ କୋଉ ଗାଁ ଭାଉଜ ଗା ତମ ଏବେ କୋଉଠୁ ଠିକ କରିଥିବ ଶିବାନନ୍ଦୀ କହିବାକୁ ପଡ଼ିବ ଭାଉଜ ରେଡ଼ି ହେଲେ ନା ତୁ ଖା ମ ଆଗ ଟେଷ୍ଟ କେମିତି ହେଇଛି କହ କେମିତି ହେଇଛି କେମିତି ଶକ୍ତି ଖାଇନି ଗଲା